ସଙ୍ଗୀତାୟନର ଲାବଣ୍ୟବତୀ କଳାମଣ୍ଡପ ଉଦ୍ଘାଟନ ଏବଂ ମାନବାଧିକାର ଦିବସ ପାଳିତ। ସଙ୍ଗୀତଗୁରୁ ସ୍ୱର୍ଗତ ଆନନ୍ଦ ପ୍ରଧାନଙ୍କ 13ତମ ଶ୍ରାଦ୍ଧ ଉତ୍ସବ ଏବଂ 51ତମ ମାସିକ ଭଞ୍ଜ ସଙ୍ଗୀତ ଆସର। ଭଞ୍ଜନଗର ସ୍ଥିତ ଆନନ୍ଦ ସଙ୍ଗୀତାୟନ ତରଫରୁ ସଙ୍ଗୀତଗୁରୁ ଆନନ୍ଦ ପ୍ରଧାନଙ୍କ 13ତମ ଶ୍ରାଦ୍ଧ ଉତ୍ସବ ଅନୁଷ୍ଠାନର ସଭାପତି ପ୍ରଶାନ୍ତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦିଗ୍ଗଜ ସଙ୍ଗୀତଗୁରୁ ନିମାକାନ୍ତ ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଘୁମୁଶ୍ୱର ମାଟିର ନିଆରା ଅନୁଭୂତି ସହିତ ଏଠାରେ ଜନ୍ମ ନେଇ ଯେଉଁମାନେ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ସେମାନଙ୍କ ପ୍ରତିଭା ଏବଂ ମାଟିକୁ ପ୍ରଣାମ ଜଣାଇଥିଲେ। ସଙ୍ଗୀତ ଓ ଜୀବନକୁ ନେଇ ବେଶ ଚମତ୍କାର ମନ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ସୁସାହିତ୍ୟିକା ଡକ୍ଟର ଉଷା ପାଢ଼ୀ ମାନବାଧିକାର ଦିବସ ଉପରେ ନିଜର ସୁନ୍ଦର ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବେ ନିର୍ଦ୍ଦେଶକ ଶିବଶଙ୍କର ତ୍ରିପାଠୀ ଯୋଗ ଦେଇଥିଲେ। ପ୍ରଥମେ ମୁଖ୍ୟ ଅତିଥି ଶ୍ରୀ ରାଉତରାୟ ଲାବଣ୍ୟବତୀ କଳାମଣ୍ଡପକୁ ଶୁଭ ଉଦ୍ଘାଟନ କରିଥିଲେ। ସଭାପତି ଶ୍ରୀ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ଅଶୋକ ମହାପାତ୍ର କଳାମଣ୍ଡପ ଏବଂ ଗୁରୁ ଆନନ୍ଦ ପ୍ରଧାନଙ୍କ ଉପରେ ତଥ୍ୟ ପ୍ରଦାନ କରିଥିଲେ। କଳାମଣ୍ଡପକୁ ନିଜର ତୁଳି ମାଧ୍ୟମରେ ସୁନ୍ଦର କରିଥିବା ଯୋଗୁଁ ସଂସ୍କୃତି ରତ୍ନ ନାରାୟଣ ମହାରଣାଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ଅନୁଷ୍ଠାନର ନୃତ୍ୟଶିଳ୍ପୀ ଗୋଧୂଳି ନାୟକଙ୍କ ସହିତ ସମସ୍ତ ଅତିଥିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 51ତମ ମାସିକ ଭଞ୍ଜ ଆସର ଅନୁଷ୍ଠିତ ହୋଇଥିଲା। ପ୍ରଥମ ସଙ୍ଗୀତଗୁରୁ ଶ୍ରୀ ରାଉତରାୟ ଭଞ୍ଜ ସଙ୍ଗୀତ ଗାନ କରିଥିଲେ। ପରେ ପରେ ଅନୁଷ୍ଠାନର ଛାତ୍ରୀ ରଶ୍ମିତା ଭୂୟାଁ, ସ୍ନିଗ୍ଧାରାଣୀ ଗୌଡ଼, ସ୍ମିତାରାଣୀ ଗୌଡ଼, ପୁଷ୍ପାଞ୍ଜଳି ସାହୁ, ସୁଧାଂଶୁ ଜେନା, ଶ୍ରୀରେଖା ପାତ୍ର, ସୁଜାତା ପଣ୍ଡା ଭଞ୍ଜ ସଙ୍ଗୀତ ଗାନ କରିଥିବା ସମୟରେ ତବ୍ଲାରେ ଶ୍ରୀମାନ ଅଭିଷେକ ମହାପାତ୍ର ସଙ୍ଗୀତ ଗାନ କରିଥିଲେ। ଘୁମୁଶ୍ୱର ଗେଟ୍ ଟ୍ୟାଲେଣ୍ଟ ପ୍ରଥମ ସ୍ଥାନ ଅଧିକାର କରିଥିବା କଣ୍ଠଶିଳ୍ପୀ ସୁଶ୍ରୀ ରଶ୍ମିତା ଭୂୟାଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଅନୁଷ୍ଠାନର ସହ ସମ୍ପାଦକ ଚିନ୍ମୟ କୁମାର ବେବର୍ତ୍ତା ଧନ୍ୟବାଦ ଅର୍ପଣ କରିଥିଲେ।